ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମର ଅମୂଲ୍ୟ ମହାଳିକଙ୍କ ସ୍ତ୍ରୀ ସୁମତି ମହାଳିକ ଓ ତାଙ୍କର ଦୁଇଟି ନାବାଳିକ ଝିଅ ଗତ ସୋମବାର ଦିନ ଗ୍ରାମରେ ଥିବା ସ୍କୁଲକୁ କୌଣସି ଏକ ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥିଲେ। କାମ ସାରି ଫେରିବା ବାଟରେ 6 ଜଣ ଯୁବକ ରାସ୍ତାରେ ମା ଝିଅକୁ ଅଟକାଇ ଟଣାଉଟରା କରିବା ସହ ଦୁର୍ବ୍ୟବହାର କରି ପାଖରେ ଥିବା ଏକ ଘରକୁ ଟାଣି ନେଇଥିଲେ। ପରେ ଏହି 6 ଜଣ ଯୁବକ ଘର ଭିତରେ ଦୁଇ ଝିଅଙ୍କୁ ନାନା ପ୍ରକାରର ଦୁର୍ବ୍ୟବହାର ସହ ମାଡ଼ ମାରି ଦୁଷ୍କର୍ମ ଉଦ୍ୟମ କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘର ଭିତରେ ପାଟି ଶୁଣି ଗ୍ରାମରେ ଥିବା କିଛି ଲୋକେ ଦୌଡ଼ି ଯାଇ ମା ଝିଅଙ୍କୁ ଉଦ୍ଧାର କରିଥିଲେ। ଏନେଇ ବାସୁଦେବପୁର ଥାନାରେ ମା ସୁମତି ମହାଳିକ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ନିଜ ଜୀବନ ସହ ଦୁଇଟି ଛୁଆର ଜୀବନକୁ ବିପଦ ଦର୍ଶାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Basudha TV. Sumati Mahalik. ଆମ କ'ଣ, ଆମ ଝିଅ ଯାଇଥିଲେ ସ୍କୁଲକୁ। ସ୍କୁଲରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ସେ ଛୋଟ ଛୁଆ ତାଙ୍କ ନାଗିଥିଲେ ସ୍କୁଲରେ। ମୁଁ ଆଉ ହେଉଛି ଯାଇଥିଲେ, ଆମେ ଗାର୍ଡ଼ିଆନ୍ ହିସାବରେ, ଦୁଇଟା ଗାର୍ଡ଼ିଆନ୍ ହିସାବରେ ଯାଇଥିଲେ। ଆଉ ସେ ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ, ମୁଁ ଯାଇଥିଲି। ଯେମିତି ଯାଇଥିଲି, ସ୍କୁଲରେ ବୁଝାବୁଝି କରିକି ଦିଦି ଦିଦି କହିଲେ, ଛୁଆ କଳିଗଜା ତ ନାଗିଛ, ଛୁଆ ତ ଏଠି ବୁଝିଏ, ତମେ କ'ଣ ଘର ଗତର କହୁଛ, ଛୁଆ ହଟି ମରାମରି ନାଗୁଛ? ମୁଁ କହିନି, ହଁ ଦିଦି, ସିଏ ହଟି ଯାଇକି କହୁଛନ୍ତି, ମରାମରି ନାଗୁଛନ୍ତି। ଆଉ ସେ କହିଲେ, ହଉ ତମେ ପଳ, ମୁଁ ବୁଝିନେମି କହିକି ମୁଁ ଫେରିକି ଛୁଆଙ୍କୁ ଧରିକି ଆଉଛନ୍ତି। ତାଙ୍କ ଘର ସାମ୍ନାରେ କାଠ ଫାଳିଆ ସବୁ ରଖିଥିଲେ ତାଙ୍କର, ସେ ଇଏ ହେଇକି ଆଉ ଆମ ମା ଛୁଆ ତିନି ଜଣଙ୍କୁ ମାଇଲେ। ମୋ ଚାରି ଜଣଙ୍କୁ ମାଇଲେ। ମା ଛୁଆ ଚାରି ଜଣ, ଛୋଟ ଛୋଟ ଛୁଆ ସେମାନେ ମାଇଲେ। ମାରି ମୁରିକି ଆମ ମା ଛୁଆ ତିନି ଜଣଙ୍କୁ ବଡ଼ ବଡ଼ ହେଇଛି ବୋଲି ତାଙ୍କୁ ଘର ଭିତରୁ ନେଇଗଲେ, ଲକ୍ କରିଦେଲେ। ଆଉ